ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏଠି ଆପଣ ଦେଖୁଛନ୍ତି ମୋର ଗୋଟିଏ ଏଗ୍ଲୋନିମା ଗଛ। ଏଇ ଏଗ୍ଲୋନିମା ଗଛଟିକୁ ମୁଁ ତଳେ ଲଗେଇଛି। ତ ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲାଣି। ଆମର ଏବେ ବର୍ଷା ମଧ୍ୟ ଚାଲିଛି। ମୁଁ ବର୍ତ୍ତମାନ ଛତା ଧରିକି ଆପଣଙ୍କ ପାଇଁ ଭିଡ଼ିଓଟିକୁ ସୁଟ୍ କରୁଛି। ତ ଦେଖନ୍ତୁ, ଏଇ ଏଗ୍ଲୋନିମା ଗଛଟିକୁ ମୁଁ ତଳେ ଲଗେଇଛି ଆଉ ୟାର ଗ୍ରୋଥ୍ ଦେଖନ୍ତୁ କେତେ ଭଲ ହେଇଛି। କିନ୍ତୁ ଏଇ ଡାଳଟି ତା'ର ବର୍ଷା ମାଡ଼ରେ ଏ ଗଛଟି ଡାଳଟି ଟିକେ ଲମ୍ବା ହେଇ ଯାଇଥିବାରୁ ଡାଳଟି ପୁରା ଲମ୍ବିକି ଶୋଇଯାଇଛି। ଏ ଡାଳଟିକୁ ମୁଁ କାଟିବାର ଥିଲା, କିନ୍ତୁ କୌଣସି କାରଣବଶତଃ ମୁଁ ଏହାକୁ କାଟି ପାରିନଥିଲି। ତେବେ ଏଥିରେ ଯେଉଁ ବଡ଼୍ସ ଗୁଡ଼ିକ ହେଇଛି, ଏ ବଡ଼୍ସ ଗୁଡ଼ିକୁ ଆମେ ପ୍ରଥମେ କାଢ଼ି ବାହାର କରିଦେବା, କାରଣ ଏଗୁଡ଼ିକ ରହିଲେ ଗଛର କୌଣସି ଗ୍ରୋଥ୍ ହେଇନଥାଏ। ଏଠି ଦେଖନ୍ତୁ, ଏଠି ଆଉ ଗୋଟେ ମଧ୍ୟ ଅଛି। ଏଠି ଦେଖନ୍ତୁ, ତିନୋଟି ବଡ଼୍ସ ଅଛି। ଏ ବଡ଼୍ସଟିକୁ ଆମେ ପ୍ରଥମେ କାଟି ବାହାର କରିଦେଲେ ତାପରେ ଆମେ କ'ଣ କରିବା? ବର୍ତ୍ତମାନ ଯେହେତୁ ଏଇଟା ତଳେ ଏକବାରେ ଗଛଟି ଶୋଇଯାଇଛି, ତେଣୁକରି ଆମେ ଆଉ ଏ ଗଛଟା ରଖି କିଛି ଲାଭ ନାହିଁ। ତେଣୁକରି ମୁଁ ଏକଦମ ମୂଳରେ ଡାଳଟିକୁ ଏମିତି କାଟିଦେଲି। କାଟିଦେବା ଦ୍ୱାରା କ'ଣ ହେବ? ଏଇ ଗଛଟିକୁ ବର୍ତ୍ତମାନ ଟିକେ ସପୋର୍ଟ ଦେଲେ ଆମେ ଟିକେ ଏଇଠି ଦେଖନ୍ତୁ, ଏଇଠି ଟିକେ ସପୋର୍ଟ ଦେଇ ବାନ୍ଧିଦେଲେ ଗଛଟି ବଢ଼ିଆ ସେ ରହିବ। ଆଉ ଏଇ ଯେଉଁ ଡାଳଟିକୁ ମୁଁ କାଟିଲି, ଏକୁ ଦୁଇଟି କଟିଂସ୍ କରିକି ଏକୁ ଆମେ ଲଗେଇ ଦେଇପାରିବା। ଏକୁ ଏମିତି ୟାର ଷ୍ଟେମ୍ ଗୁଡ଼ିକୁ କାଢ଼ିକି ବାହାର କରିଦେବାକୁ ପଡ଼ିବ, କାରଣ ଡାଳଟି ଟିକେ ଲମ୍ବା ହେଇଯାଇଛି। ଆଉ ଏବେ ତ ଆମର ବର୍ଷା ଷ୍ଟାର୍ଟ ହେଇଗଲାଣି, ପହିଲି ବର୍ଷା, ବର୍ତ୍ତମାନ ପ୍ରଥମ ବର୍ଷା। ତ ଏଇ ବର୍ଷା ସିଜନରେ ଯେଉଁ ଗଛ ବି ଆମେ ଲଗେଇବାକୁ ଚାହିଁବା ଲଗେଇ ପାରିବା ଏବଂ ସବୁ ଗଛ ଆମର ଅତି ସହଜରେ ବଞ୍ଚି ଯାଇଥାଏ। ୟା ପାଇଁ ଆପଣଙ୍କୁ କୌଣସି ପରିଶ୍ରମ କରିବାକୁ ପଡ଼ିନଥାଏ। ତେବେ ଏଇ ଡାଳଟି ଦେଖନ୍ତୁ କେତେ ଲମ୍ବା ହେଇଯାଇଛି, କିନ୍ତୁ ବହୁତ ବଢ଼ିଆ ଗଛଟା ଗ୍ରୋଥ୍ ହେଇଥିଲା। ତ ଏକୁ ମୁଁ ମଝିରୁ ପ୍ରଥମେ ଏକୁ ଏଇଠୁ ଦ୍ୱିଖଣ୍ଡ କରି କାଟିଦେବି। ଦେଖନ୍ତୁ, ଏକଦମ ଏଇଟାକୁ ଏଇଠୁ କାଟିଦେବି। ଏଇଟାକୁ କାଟିଦେବା ଦ୍ୱାରା କ'ଣ ହେବ? ଏଇଟା ଗୋଟେ ଷ୍ଟେମ୍ ବାହାରିଲା, ଏଇଟିକୁ ଲଗେଇଦେଲେ ଏଇଟା ମଧ୍ୟ ବଢ଼ିଆ ସେ ଗ୍ରୋ କରିଯିବ। ତ ଦେଖନ୍ତୁ, ଏଇ ଯେଉଁ ଡାଳଟି ରହିଲା ଅପର ପାର୍ଟଟା, ଏକୁ ମଧ୍ୟ ଆଉ କିଛି ପତ୍ର ଆମେ ବାହାର କରିଦେବା। ଦେଖନ୍ତୁ, ଏମିତି ଗୋଟି ଗୋଟି କରି ଆମେ ୟାର ପତ୍ର ଗୁଡ଼ିକ ସବୁ ବାହାର କରିଦେବା। ପତ୍ର ଗୁଡ଼ିକ ବାହାର କରିଦେଲେ କ'ଣ ହେବ? ଆମ କଟିଂସଟି ଦେଖନ୍ତୁ କେତେ ପତ୍ର ବାହାରିଲା। ଏ ସବୁତକ ପତ୍ରକୁ ମୁଁ କାଢ଼ି ବର୍ତ୍ତମାନ ଫୋପାଡ଼ି ଦେବି। ବର୍ତ୍ତମାନ ଆମେ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମର ବହୁତ ନେଉଳ ଆସେ। ତେଣୁକରି ଏଇଠି ଦେଖନ୍ତୁ, ଏଇ ଜାଗାରେ ନେଉଳ କେମିତି ଏଇ ଜାଗାଟା ପୁରା ଗାତ କରିଦେଇଛି ମାଟି ସବୁ କାଢ଼ିକି। ଏଇଟା ତଳେ ମୁଁ ଗଛ ଗୁଡ଼ିକ ଲଗେଇଥିଲି। ମୋର ବହୁତ ଏଗ୍ଲୋନିମା ପ୍ଲାଣ୍ଟ ହେଇଥିଲା, ତେଣୁକରି ମୁଁ ଏଇ ଗଛ ଗୁଡ଼ିକୁ ତଳେ ହିଁ ଲଗେଇଥିଲି। ତେବେ ଏଇ ଜାଗାଟାରେ ଆମେ ଟିକେ ଖୋଳିଦେବା। ଖୋଳିକି ଏଇ କଟିଂଟିକୁ ମୁଁ ଏଇଠି ହିଁ ଲଗେଇଦେବି। ଦେଖନ୍ତୁ, ଆଉ ତାକୁ ମୁଁ ମୋ ପାଖରେ ବହୁତ ପ୍ଲାଣ୍ଟ ହେଇଯାଇଛି, ତେଣୁକରି ଏ ପ୍ଲାଣ୍ଟଟିକୁ ମୁଁ ଏଇଠି ହିଁ ଲଗେଇଦେବି। ଦେଖନ୍ତୁ, ଟିକେ ମାଟି ରିମୁଭ୍ କରି କାଢ଼ିଦେବା ପରେ ମାଟି ବର୍ତ୍ତମାନ ଓଦା ଅଛି, ତ ଆକୁ ମୋତେ କିଛି ପରିଶ୍ରମ କରିବାକୁ ପଡ଼ୁନି। ହାଲକା ଫୁଲକା ଟିକେ ଖୁର୍ସେଇ ଦେଲେ ମାଟିଟି ବାହାରି ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଡାଳଟିକୁ ଥୋଇ ବର୍ତ୍ତମାନ ଆମେ ଚାରିପଟେ ଆଉ ଟିକେ ବୋଧେ ଫ୍ରେଣ୍ଡ କଟା ହେବ। ଟିକେ ଦେଖନ୍ତୁ, ମୁଁ ଆଉ ଟିକେ କାଟି ଦେଉଛି। ଏଇଠି ଦେଖନ୍ତୁ, ଏଇଠି ଆଉ ଟିକେ କାଟି, କାରଣ ଏଇଟା ଟିକେ ସିଧା ନ କଲେ ଗଛଟିକୁ ଲଗେଇବା ସହଜ ହେବନି ଏବଂ ଗଛଟି ବଞ୍ଚିଗଲେ ମଧ୍ୟ ତା'ର ଗ୍ରୋଥ୍ ଭଲ ହେବନି, ଟିକେ ଲେଗି ଲେଗି ଟାଇପ୍ର ରହିବ। ତେଣୁକରି ୟାର ସବୁ ପତ୍ରକୁ ମୁଁ ରିମୁଭ୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ତିନୋଟି ମାତ୍ର ପତ୍ର ମୁଁ ରଖିଲି। ଆଉ ଏଇଟା ଦେଖନ୍ତୁ, ମୁଁ କାଟି ମଧ୍ୟ ଦେଲି। ତ ଏବେ ଏଇଟା ସମ୍ପୂର୍ଣ୍ଣ ରୂପେ ସିଧା ହେଇଯାଇଛି ଡାଳଟି। ତ ବର୍ତ୍ତମାନ ଏକୁ ଆମେ ଲଗେଇଲେ ଇଏ ଭଲସେ ରହିବ। ଦେଖନ୍ତୁ, ଆଉ ଟିକେ କାଢ଼ି ଦେଉଛି ମାଟି। ତ ମାଟି କାଢ଼ିଦେବା ପରେ ଏକୁ ବର୍ତ୍ତମାନ ମୁଁ କ୍ୟାମେରା ଧରିଛି, ତେଣୁକରି ଗୋଟିଏ ହାତ ଫ୍ରେଣ୍ଡସ୍ ଲଗାଉଛି। ତେଣୁକରି ଯଦି କିଛି ବଙ୍କା ହୁଏ, କିଛି ଅସୁବିଧା ହୁଏ, ତେବେ କିଛି ଭାବିବେନି ଫ୍ରେଣ୍ଡସ୍। ତ ଗୋଟିଏ ହାତରେ ମୋତେ ଲଗାଇବାକୁ ପଡ଼ୁଛି। ଦେଖନ୍ତୁ, ମୁଁ ଏଟାକୁ ଲଗେଇଦେଲି। ଏଇଟା ବର୍ତ୍ତମାନ ବର୍ଷା ହେଉଛି, ଏ ପ୍ଲାଣ୍ଟଟି ଅତି ସହଜରେ ବଞ୍ଚିଯିବ। ମୋ ପାଖରେ ବହୁତ ଏଗ୍ଲୋନିମା ପ୍ଲାଣ୍ଟସ୍ ଅଛି, ତ ମୁଁ ଆଉ କୁଣ୍ଡରେ ୟାକୁ ଲଗାଉନି। ଏକୁ ସବୁ ଏମିତି ମୁଁ ତଳେ ଲଗେଇଛି। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଆଉ ଗୋଟେ ମୋର ଏଗ୍ଲୋନିମା, ଏଟାକୁ ମଧ୍ୟ ମୁଁ ଲଗେଇଥିଲି। ଏଟା ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ୟାର ଗ୍ରୋଥ୍ ହେଇଛି। ମୁଁ ଦେଖାଉଛି ଉପରୁ ତଳ ପର୍ଯ୍ୟନ୍ତ। ଦେଖନ୍ତୁ କେତେ ବଢ଼ିଆ ୟାର ଗ୍ରୋଥ୍ ହେଇଛି। ତ ଲୋକମାନେ ଭାବନ୍ତି ଏଇଟା ଇନଡୋର୍ ପ୍ଲାଣ୍ଟ, ଏକୁ ତଳେ ବୋଧେ ଲଗେଇ ହେବନି, କିନ୍ତୁ ଏକୁ ଆପଣ ଅତି ସହଜରେ ଏକୁ ଆପଣ ତଳେ ମଧ୍ୟ ଗ୍ରୋ କରିପାରିବେ। ଯଦି ଆପଣଙ୍କର ବହୁତ ଜାଗା ଅଛି, ତେବେ ଆପଣ ଏଗ୍ଲୋନିମାକୁ ତଳେ ମଧ୍ୟ ଲଗାନ୍ତୁ। ଆଉ ଅଳ୍ପ ଟିକେ ଛାଇ ଛାଇଆ ଜାଗା ହେଲେ ଭଲ। ଗଛ ଆପଣଙ୍କର ବର୍ଷ ସାରା ଏମିତି ସାଇନିଂ ହେଇକି ରହିବ ଏବଂ ଲିଭ୍ସ ଗୁଡ଼ିକ ତା'ର ବହୁତ ସାଇନ୍ କରିବ ଏବଂ ଗଛର ଗ୍ରୋଥ୍ ମଧ୍ୟ ଖୁବ୍ ଭଲ ହେବ। ଦେଖନ୍ତୁ, ଏଇଠି ଗୋଟିଏ ଗଛ ମୁଁ ଲଗେଇଥିଲି। ଏଇଠି ଗୋଟେ ମୋର ଗଛ, ଏଇଟା ଦେଖନ୍ତୁ, ଏଇ ତଳୁ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ମୋର ଗଛ। ଏଇ ଡାଳଟିକୁ ବର୍ତ୍ତମାନ ମୁଁ କଟିଂ କରି ଲଗେଇଲି ଏବଂ ଇଏ ଆଉ ଗୋଟିଏ ଗଛ। ଦେଖନ୍ତୁ, ତିନୋଟି ଯାକ ଗଛ ଦେଖନ୍ତୁ କେମିତି ଲାଗୁଛି, ମେସେଜ୍ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଗୋଟେ ନୂଆ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।